ପୁଣି ଥରେ ଚିନ୍ତା ବଢ଼ାଇଲା କରୋନା। ଦୀର୍ଘ ଦିନ ପରେ ରାଜ୍ୟରେ ଚିହ୍ନଟ ହେଲେ ଜଣେ ସଂକ୍ରମିତ। କରୋନା କଡ଼ ଲେଉଟାଇବା ପରେ ତତ୍ପର ହେଲା ସ୍ୱାସ୍ଥ୍ୟ ବିଭାଗ। କରୋନା ପାଇଁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି। ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ଫେରିଲା କରୋନା, ଫେରିଲା ମାସ୍କ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଜଣେ କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। 3 ତାରିଖରେ ଶେଷ ଥର ପାଇଁ ଜଣେ କରୋନା ସଂକ୍ରମିତ ରାଜ୍ୟରୁ ଚିହ୍ନଟ ହୋଇଥିବା ବେଳେ 20 ଦିନର ବ୍ୟବଧାନ ପରେ ଜଣେ ସଂକ୍ରମିତ ଚିହ୍ନଟ ହେବା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇଛି। କରୋନା କଡ଼ ଲେଉଟାଇବା ପରେ ତତ୍ପର ହୋଇଛି ସ୍ୱାସ୍ଥ୍ୟ ବିଭାଗ। କରୋନା ପାଇଁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଘରୁ ବାହାରକୁ କୁଆଡ଼େ ବି ଯାଉଥିଲେ ମାସ୍କ ପିନ୍ଧିବାକୁ କୁହାଯାଇଛି। ଏଭଳି ଲୋକଙ୍କୁ ଜନଗହଳି ଜାଗାକୁ ମଧ୍ୟ ନଯିବାକୁ ପରାମର୍ଶ ଦିଆଯାଇଛି। ଏଇଟା ଏତେ ସିଭିଅର ଭେରିଆଣ୍ଟ ନୁହେଁ, ଆଉ ଆମର ଯେତିକି ବି ଆମର ଅଲ୍ ଇଣ୍ଡିଆରେ ବାହାରିଲାଣି, ଧୀରେ ଧୀରେ ବ୍ୟାପୁଛି ନୋ ଡାଉଟ୍, କିନ୍ତୁ ଆମେ ସତର୍କ ରହିବାଟା ହେଉଛି ମୂଳ କଥା। ଆଉ ଯେମିତି ମାର୍କେଟ ଆମେ ଯିବା ଆସିବା କରୁଛେ ସେମିତି ଚାଲିଥାଉ, କିନ୍ତୁ ଯେଉଁଠି ଆପଣ ଦେଖୁଛନ୍ତି ଯାହାକୁ ଟିକେ ଏମିତି କାଶ ଥଣ୍ଡା ଜ୍ୱର ଲାଗି ରହୁଛି, ସେମାନେ ଟିକେ ଦୂରେଇକି ପ୍ରଥମେ ଆଗ ରହନ୍ତୁ ଘର ଭିତରେ, ଅନ୍ୟ କାହା ସାଙ୍ଗେ ମିଳାମିଶା କରନ୍ତୁ ନାହିଁ। ଯଦି ପାରିବେ ଆବଶ୍ୟକ ହେଲେ ମାସ୍କ ପିନ୍ଧନ୍ତୁ। ଏପର୍ଯ୍ୟନ୍ତ ମାସ୍କ ମାଣ୍ଡେଟୋରି ସମସ୍ତଙ୍କୁ କରାହେଇନି, କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଯାହାର କୋ ମର୍ବିଡ଼ିଟି ଅଛି ଏମାନେ ସବୁ ସତର୍କ ହୋଇକି ଗୋଟେ ମିନିମମ୍ ତ ମାସ୍କ ପିନ୍ଧିବା ଉଚିତ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁଯାୟୀ ଦେଶରେ ଗତ 24 ଘଣ୍ଟାରେ 752 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ 4 ଜଣ ସଂକ୍ରମିତଙ୍କ ମୃତ୍ୟୁ ମଧ୍ୟ ଘଟିଛି। ନୂଆ ସଂକ୍ରମିତଙ୍କୁ ମିଶାଇଲେ ବର୍ତ୍ତମାନ କୋଭିଡ୍ ସକ୍ରିୟ ମାମଲା 3,420ରେ ପହଞ୍ଚିଛି। ତେବେ JN1 ସବ୍ ଭାରିଆଣ୍ଟ ଚିନ୍ତା ବଢ଼ାଇଥିବା ବେଳେ କୋଭିଡ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସୋ ଦିସ୍ ଇଜ୍ ଏ ଫ୍ୟାମିଲି ଅଫ୍ ଦ ଓମିକ୍ରନ୍ ଭାଇରସ୍ ଓନ୍ଲି, ଦ୍ୟାଟ୍ ଇଜ୍ ଦ୍ୟାଟ୍ ଭେରିଏଣ୍ଟ ଓନ୍ଲି। ସୋ ନୋ ନିଡ୍ ଟୁ ୱରି, ନୋ ନିଡ୍ ଟୁ ପ୍ୟାନିକ୍ ଆବାଉଟ୍ ଦିସ୍। ଦିସ୍ ଇଜ୍ ଲାଇକ୍ ଏ ଜଷ୍ଟ ଲାଇକ୍ ଏ ଅନଦର ଭାଇରାଲ। ବାକି ଜେସି ଭାଇରାଲ ବିମାରି ମେ ସର୍ଦି ଜୁକାମ ବୁଖାର କୋଲ୍ଡ କଫ ଖାସି ଫିଭର ହୋତା ହେ ଲାଇକ୍ ଦ୍ୟାଟ ଓନ୍ଲି। ଇସ୍ମେ ବି ଭେସା ହି ହୋନେ ବାଲା ହେ, ମାଇଲ୍ଡ ରହେନେ ବାଲା, ବହୁତ ମାଇଲ୍ଡ ରହେଗା। ମୁଝେ ନହିଁ ଲଗତା କି କୋଇ ୱେଭ ଆନେ ବାଲି ହେ। ୟେସ୍, ଥୋଡ଼ା ବହୁତ ସର୍ଜ ହୋ ସକତା, କଭି ମାଲୁମ ପଡ଼େଗା କି ସିନ୍ଧ ଦୁର୍ଗ ମେ 2 କେସ୍ ମିଲ୍ ଗେ, କଭି ମାଲୁମ ପଡ଼େଗା କି ମୁମ୍ବାଇ ମେ 10 କେସ୍ ମିଲ୍ ଗେ, କଭି ଲଗେଗା କି ପୁନା ମେ ମିଲ୍ ଗେ, କଭି ମାଲୁମ ପଡ଼େଗା କି କେରଳା ମେ ମିଲ୍ ରହା ହେ, ରାଜସ୍ଥାନ ମେ ମିଲ୍ ରହା ହେ। ଇଟ୍ସ ଲାଇକ୍ ଦ୍ୟାଟ ଓନ୍ଲି। ଦୋ ତିନ ହପ୍ତା ତକ ଇସ୍ ଷ୍ଟେପ୍ସ ଚଲେଗା, ଦେନ୍ ଇଟ୍ ୱିଲ୍ ଡିସ୍ଅପିୟର। ଆଗକୁ ବଡ଼ ଦିନ, ନୂଆବର୍ଷ ଭଳି ଉତ୍ସବ ଥିବା ବେଳେ ବର୍ତ୍ତମାନ ପିକନିକ୍ ଋତୁ ଚାଲିଥିବା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ାଇଛି। ସ୍ଥିତି ଉପରେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ତୀକ୍ଷ୍ଣ ନଜର ରଖିଥିବା ବେଳେ ଜନଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।